ଦେଖନ୍ତୁ ବାତ୍ୟା ହେବାର ସମ୍ଭାବନା ଆସିଗଲାଣି। ବର୍ଷା ବି ପକାଇଲାଣି। ଛୋଟ ବଡ଼ ଗୁରୁ ଗୁରୁଜନମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ନିଜ ନିଜର ସୁରକ୍ଷିତ ସ୍ଥାନରେ ରହିବାକୁ। ଆଉ କିଛି ସମୟ ଭିତରେ ବାତ୍ୟା ଦାନା ଆସି ପହଞ୍ଚିଯିବ ମୋ ପାଖରେ। ଦୟାକରି କେହି ବାହାରକୁ ବାହାରନ୍ତୁ ନାହିଁ କି କୌଣସି ପଦା ଜାଗାକୁ ଯାଆନ୍ତୁ ନାହିଁ। ନିଜ ଘରେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଏବଂ କେଉଁ ଜାଗାରେ ବାତ୍ୟା ପ୍ରଭାବିତ ହେଲାଣି ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆମକୁ ଜଣାଇବେ କେଉଁ ଜାଗାରେ ପ୍ରଭାବିତ ହେଲାଣି। ଆମ ଏରିଆରେ ତ ବର୍ଷାର ପ୍ରଭାବ ପଡ଼ିଗଲାଣି, ବର୍ଷା ହେଇଗଲାଣି। ଦେଖାଯାଉ, ଭଗବାନ କରନ୍ତୁ ବାତ୍ୟା ଆମର କିଛି କ୍ଷତିଗ୍ରସ୍ତ ନ କରୁ। ସବୁ ଲୋକ ଗୋରୁ ଗାଈ ସବୁକିଛି ସୁରକ୍ଷିତ ରୁହନ୍ତୁ। ଏହା ହେଉଛି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।